ନମସ୍କାର, ମୁଁ ଡକ୍ଟର ଅଜିତ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟିଏ ରୋଗ ବିଷୟରେ ଜାଣିବା। କିଛି ଛୋଟ ପିଲା ଜନ୍ମ ବେଳୁ ତ ରୋଗ କିଛି ଜଣାପଡ଼େନି। ଟିକେ ବଡ଼ ହେଲା ପରେ ଯେତେବେଳେ କଥା କୁହନ୍ତି, ତାଙ୍କ କଥା ଅଟକି ଅଟକି କୁହନ୍ତି ବା କଥା କହିଲା ବେଳେ ଲାଗେ। ତାକୁ ତୁତଲା କହନ୍ତି ବା ଥୁତୁଡ଼ା ମଧ୍ୟ କହିଥାନ୍ତି। ଏ ରୋଗରେ ବହୁତ ଲୋକ ବହୁତ ମେଡ଼ିସିନ ଇଆଡ଼ୁ ସିଆଡ଼ୁ ଖାଇଥାନ୍ତି, କିନ୍ତୁ ସେମିତିକା କିଛି ସୁଫଳ ପାଇନଥାନ୍ତି। ମୁଁ ଆପଣମାନଙ୍କୁ ତିନୋଟି ହୋମିଓପାଥିରେ ସଫଳ ଔଷଧ କହିବି। ସେ ଔଷଧକୁ ଆପଣମାନେ ଅତି କମ୍ରେ 3 ମାସ ଦେଲେ ନିଶ୍ଚୟ ସୁଫଳ ପାଇପାରିବେ। ପ୍ରଥମ ହୋମିଓପାଥି ଔଷଧଟି ହେଉଛି ବଭିଷ୍ଟା 30। ଏହି ମେଡ଼ିସିନଟି ଆପଣମାନେ ଏକ ଟୋପା ଲେଖା ଦିନକୁ ତିନିଥର ପାଣି ସହିତ ଦେବେ। ଦ୍ୱିତୀୟ ମେଡ଼ିସିନଟି ହେଉଛି ହାୟୋସିଆମସ୍ 30, ଏକ ଟୋପା ଲେଖା। ତାହା ମଧ୍ୟ ଆପଣମାନେ 3 ମାସ ଦିଅନ୍ତୁ। ଏହା ସତ୍ତ୍ୱେ କିଛି ଉପକାର ନହେଲେ 3 ନମ୍ବର ଔଷଧ ହାୟୋସିଆମସ୍ 30, ତାକୁ ମଧ୍ୟ ସେଇଭଳି ଏକ ଟୋପା ଲେଖା ଦିନକୁ ତିନିଥର ପାଣି ସହିତ ଖାଦ୍ୟ ପୂର୍ବରୁ ଦିଅନ୍ତୁ। ଏଥିରେ ଆପଣମାନଙ୍କ ପିଲାର ଯେଉଁ କଥା ଲାଗିବା ଅସୁବିଧାଟି ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ। ଏହା ବହୁ ପରୀକ୍ଷିତ। ତେଣୁକରି ଆପଣମାନେ ଧୈର୍ଯ୍ୟର ସହିତ ମେଡ଼ିସିନଟିକୁ ଦିଅନ୍ତୁ। ଆଉ ମଧ୍ୟ ଆପଣମାନେ ନିକଟସ୍ଥ ହୋମିଓପାଥି ଡାକ୍ତରଙ୍କ ପରାମର୍ଶରେ ମଧ୍ୟ ଏ ଔଷଧ ଦେଇପାରିବେ।